ଦନ୍ତା ହାତୀଟି ଗାଧୋଉଥିବା ସମୟରେ ଅଚାନକ ତା ସହ ଘଟିଗଲା ବଡ଼ ଅଘଟଣ। ଏବେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବାଙ୍କୀ ରେଞ୍ଜ ଅଧୀନସ୍ଥ କେ ବଲାଙ୍ଗ ସେକ୍ସନ ଡାଳିମ୍ବଡିହି ଜଙ୍ଗଲରେ ଏହି ହାତୀର ମୃତ୍ୟୁ ହୋଇଛି। ତେବେ ହାତୀଟି ମୃତ୍ୟୁବରଣ କରିବା ପରେ ବନ ବିଭାଗ ଓ ଡାକ୍ତରୀ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି କି ହାତୀଟି ଦୀର୍ଘ ଦିନ ହେବ ଅସୁସ୍ଥ ଥିଲା। ଏନେଇ ବନ ବିଭାଗ ମଧ୍ୟ ହାତୀ ଉପରେ ନଜର ରଖିଥିଲା। ହାତୀକୁ ପର୍ଯ୍ୟାପ୍ତ ସମୟରେ ଚିକିତ୍ସା କରାଯାଉଥିଲା। ତରଭୁଜରେ ମେଡିସିନ୍ ମିଶାଇ ହାତୀକୁ ଖାଇବାକୁ ଦିଆଯାଇଥିଲା। ହେଲେ ହାତୀଟି ନାଳରେ ଗାଧୋଉଥିବା ବେଳେ ସେ ଆଉ ଉପରକୁ ଉଠି ପାରିନଥିଲା, ଯାହାଫଳରେ ହାତୀର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଆହୁରି ବିଗିଡ଼ିବାକୁ ଲାଗିଲା। ସକାଳୁ ସକାଳୁ ଦେଖିଲା ବେଳକୁ ହାତୀର ମୃତଦେହ ନାଳରେ ଭାସୁଛି। ତେବେ ହାତୀର ବୟସ 15ରୁ 20 ବର୍ଷ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବେ ହାତୀର ମୃତଦେହକୁ ପୋତିବା ପାଇଁ ଜେସିବି ସାହାଯ୍ୟରେ ମାଟି ଖୋଳାଯାଉଛି। ଲହୁଣୀପଡ଼ାରୁ ବିଭୂତିଭୂଷଣ କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।